ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ବନେଇବା ଆଚାରୀ ଭେଣ୍ଡି। ଭେଣ୍ଡିକୁ ତ ଆମେ ଭଜା, ସନ୍ତୁଳା କରିକି ଖାଉଛେ, କିନ୍ତୁ ଏମିତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଭେଣ୍ଡିକୁ ଧୋଇକି ଛୋଟ ଛୋଟ କରିକି କାଟିଦେବା। ଅଧ ଚାମଚ ମେଥି, ପାନମଧୁରୀ, ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା ସବୁକୁ ଭାଜିକି ଗୁଣ୍ଡ କରିଦେବା। କଡ଼େଇରେ 2 ଚାମଚ ସୋରିଷ ତେଲରେ ପଞ୍ଚ ଫୁଟଣ ଆଉ ଭୃଷୁଙ୍ଗା ପତ୍ରକୁ ଫୁଟେଇ ଦେଇକି ସେଥିରେ ଗୋଟେ କଟା ପିଆଜକୁ ଭାଜିଦେବା। ଏବେ ସେଥିରେ 8-10 କୋଲା ରସୁଣ ଛେଚିକି ଆଉ କିଛି ଲଙ୍କା କାଟିକି ଦେଇଦେବା। ଏବେ ସେଥିରେ ଆଚାରର ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ହେଙ୍ଗୁ ଦେଇକି ଭାଜିଦେବା। ସବୁ ଭାଜି ହେଇଗଲା ପରେ କାଟିକି ରଖିଥିବା ଭେଣ୍ଡିକୁ ସେଥିରେ ପକେଇଦେବା। ଭେଣ୍ଡିର ପାଣି ଅଂଶ ଶୁଖିବା ପାଇଁ ତାକୁ ଏପଟ ସେପଟ କରିକି ଟିକେ ଭାଜିଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର, କିଛି ଲୁଣ ଆଉ ଭାଜିକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ସବୁ ଏକାଠି ମିଶାଇ ଦେଲା ପରେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଟିକେ ଚଟପଟା ଟେଷ୍ଟ ପାଇଁ ସେଥିରେ ଅଧ ଚାମଚ ଚାଟ୍ ମସଲା ଦେଇଦେବା। ଗରମ ଗରମ ରୁଟି କିମ୍ବା ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।